ଯେହେତୁ ଓଡ଼ିଶାର ପାଇକ ବିରୁଦ୍ଧ ହେଉଛି ପ୍ରଥମ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ ଆଉ ବ୍ରିଟିଶକୁ ଚଳେଇଥିଲେ କିନ୍ତୁ ବର୍ତ୍ତମାନ ସିପାହୀ ବିଦ୍ରୋହକୁ ତାଙ୍କେ ପ୍ରଥମ ମାନ୍ୟତା ଦେଇଛନ୍ତି ତେଣୁ କେନ୍ଦ୍ର ସରକାର ପାଖରେ ଆମର ଦାବି ରହିଛି ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ମାନ୍ୟତା ନ ଦେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବିନା ଯୁଦ୍ଧ ଶାନ୍ତି ନାହିଁ ଯେହେତୁ ଆମର ଯଦି ଦାବି ଯଦି ପୁରା ସୁଦୃଢ଼ ଭାବେ ଉପସ୍ଥାପନ କରାହବ ନିଶ୍ଚିତ ଭାବେ ପାଇକ ବିଦ୍ରୋହକୁ ପ୍ରଥମ ମାନ୍ୟତା ମିଳିବ ହଁ ଯେହେତୁ ଆପଣଙ୍କର ଟାଇମ୍ସ ଅଫ୍ ଓଡ଼ିଆ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ ଗଣମାଧ୍ୟମ ଯେ ତୃତୀୟ ନେତ୍ର ଚତୁର୍ଥ ସ୍ତମ୍ଭ ପଞ୍ଚମ ପେଦ ଷଷ୍ଠ ଇନ୍ଦ୍ର ଅଟନ୍ତି ତେଣୁ ଆପଣମାନେ ଚାହିଁଲେ ଆମର କଥା ଆମର ପାଇକ ବିଦ୍ରୋହ କଥା କେନ୍ଦ୍ର ସରକାର ପାଇଁ ଦାବି ଉପସ୍ଥାପନ କରିବେ ଆଉ ଆମେ ବିଜୟ ହେବୁ ନିଶ୍ଚିତ ଭାବେ ରାଜସ୍ତ ଓହ୍ଲେଇ ଯିବୁ ଏମିତି ଚାଷୀ ଆନ୍ଦୋଳନ ହେଲା ସରକାର ଯେମିତି ପ୍ରଚାର କଲେ ଆଉ ଏ ନିଶ୍ଚିତ ଭାବେ ଏଇଟା ପ୍ରଚାର କରି ଆମକୁ ସ୍ୱାଧୀନତା ପ୍ରଥମ ମାନ୍ୟତା ଦେବେ ଦେଖନ୍ତୁ ମୁଁ ସ୍ମିତା ସାମନ୍ତ କହୁଛି ପୁରହାଟ ମଲ୍ଲୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟଙ୍କର ଗ୍ରେଟ୍ ଗ୍ରାଣ୍ଡ ଡଟର ତାଙ୍କର ନିବାସ ପୁରହାଟ ମଲ୍ଲୁ ଖୋର୍ଦ୍ଧାରେ ଖୋର୍ଦ୍ଧା ରାଜ୍ୟରେ 1817ରେ ଯୋଉ ପାଇକ ବିଦ୍ରୋହ ହୋଇଥିଲା ତାହା ଆଜି ଯାଏଁ ସ୍ୱୀକୃତି ତାକୁ ମିଳି ନାହିଁ ଯୋଉଟା କି 1857ରେ ଯୋଉ ସିପାହୀ ବିଦ୍ରୋହ ହୋଇଥିଲା ତାକୁ ସେମାନେ ଫାଷ୍ଟ ବିଦ୍ରୋହ ଦେଇକି ମାନ୍ୟତା ଦେଉଛନ୍ତି 1817ରୁ 1857 ଆପଣ ଦେଖନ୍ତୁ 40 ବର୍ଷର ବ୍ୟବଧାନ ଆଜି ଯାଏଁ ଆମେ ଲଢି ଚାଲିଛୁ କିନ୍ତୁ ଆମକୁ ସ୍ୱୀକୃତି ମିଳିନାହିଁ 2027 ତାରିଖରେ ଯୋଉ ଆନ୍ଦୋଳନ ଇଏ ଆଜି ମାଷ୍ଟର କ୍ୟାଣ୍ଟିନ ଛକରେ ହବ ମୁଁ ଦିଲ୍ଲୀରୁ ନିଜେ ଆସିଲି ତାକି ମୋ ପାଇକ ଭାଇ ଭଉଣୀ ମାନଙ୍କୁ ସାହାଯ୍ୟ କରିବି ଆଉ ଏ ଆନ୍ଦୋଳନରେ ନିଜର ଭାଗିଦାରୀ ଦେଖେଇବି ନେକ୍ସଟ ଆମେ ନଉଛୁ January 24ରେ ଦିଲ୍ଲୀରେ ଆମର ଆନ୍ଦୋଳନ ହବ ତାପରେ ଆମେ ନବୀନ ଘେରାଉ ଏ ସବୁ ସରକାର ଶୋଇଛି ତାକୁ ଜଗେଇବା ପାଇଁ ଦରକାର ସେ ଓଡ଼ିଶାର ବ୍ଲଡ଼କୁ ଖାଇକି ଶୋଇକି ଆରାମରେ ରହିଗଲେଣି ଜାଣିଗଲେଣି ନା ଓଡ଼ିଆଙ୍କୁ କ'ଣ ଦେଲେ ଠିକ ହେଇଯିବ ଆମ ଓଡ଼ିଆ ଲୋକ ସିମ୍ପୁଲ ଲୋକ ସେମାନେ ଏଇସବୁ ଜିନିଷରେ ଜାଣିଗଲେଣି ତାଙ୍କୁ କ'ଣ କ'ଣ କରିକି ସେମାନେ ରଖୁଛନ୍ତି କହୁଛନ୍ତି ଆମେ 25 ବର୍ଷ ରହିଯିବୁ ଆମେ 30 ବର୍ଷ ରହିଯିବୁ ଯୋଉଟା ଅବାନ୍ତର କଥା ଯୋଉଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ସେଇଟା ଡିସିସନ ନେଇଯିବେ ଆମକୁ ଜାଗା ଦେଇଦେଲେଣି ଏବେ ଆମେ ଶିଳାନ୍ୟାସ କରିବୁ ପୂଜା କରିବୁ ଏବେ କରିବୁ ହଁ କିଛି ନା କିଛି ନାହିଁ ପାଣି ଯୋଗାର ସେ ଯଦି କରୁଥାନ୍ତୁ ଆମେ ଏତେ ପାଇକି ଆଖାନ୍ତ ଭୁବନେଶ୍ୱରକୁ ଆମେ ଆନ୍ଦୋଳନ କରିବୁ ଯଦି ନ ହବ ଟୋଟାଲ ବନ୍ଦ କରିଦେବୁ ବଡ କାରଖାନା ରେଳ ଜାହାଜ ସବୁ ଚାଲ ଘରେ ଗାଉଛି ବାଲି ନାହିଁ ସେ ଆଉ ପାଇକ ପୁଅ ନାହିଁ ସେ ଖଣ୍ଡା ଧାର ମୋ ଦେଶ ବର ଠାକୁର ଠାକୁର ମୋ ଦେଶ ବର ଠାକୁର ନାହାନ୍ତି ସେହି କବି ସମ୍ରାଟ କବି ସୁରୁଜ ଗୋପାଳ କୃଷ୍ଣ ତାଙ୍କରି ପୁଅ ଲେଖନି ଧରି ଲେଖନିୟ ଗୀର ମୋ ଦେଶ ବର ଠାକୁର ଠାକୁର ମୋ ଦେଶ ବର ଠାକୁର ସେଇ ଓଡ଼ିଆ ପୁଅ ଆଜି ସେଇ ପାଇକ ମାନଙ୍କୁ ମନେ ପକେଇବା ପାଇଁ ତାର ଖଣ୍ଡା ତଲୁଆର ଧରି ସେ ଠିଆ ହେଇଛି ଆଜି ସେ ଓଡ଼ିଶା ସରକାର ଆମକୁ ଦଶ ଏକର ଜାଗା ନ ଦିଅନ୍ତି ପାଇକ ପୁରସ୍କାର ତିଆରି କରିବା ପାଇଁ ବରୁଣେଇ ତଳେ ଆମେ ଏ ଆନ୍ଦୋଳନ ଦୀର୍ଘ ଦିନ ପାଇଁ ଜାରି ରହିବ ପାଇକ ମାନ୍ୟତା ଆମର ସ୍ୱାଧୀନତାର ପାଇକ ବିଦ୍ରୋହ ପ୍ରଥମ
ये आंदोलन जारी रहिबो ए पाइक पुअर ए पाइक पुअर रहिबो सदा सर्वदा जारी।